ମା, ଆପଣଙ୍କ ନାଁ କଣ? ଜଗନ୍ନାଥ ସ୍ୱାମୀ। ମୋ ନାଁ କାଞ୍ଚନବାଳା ତ୍ରିପାଠୀ। ମୋ ନାଁ କାଞ୍ଚନବାଳା ତ୍ରିପାଠୀ। କୋଉଠୁ ଆସିଛନ୍ତି? ମୁଁ ଆସିଛି ଏଇ ଶ୍ରୀକ୍ଷେତ୍ର ଭକ୍ତ ନିବାସ। ମୋ ଘର ଆକ୍ଚୁଆଲି ବଡ଼ମ୍ବା। ମୋ ଘର ବଡ଼ମ୍ବା। ମୁଁ ଏ ଭକ୍ତ ନିବାସରେ ରହୁଛି, ଶ୍ରୀକ୍ଷେତ୍ର ଭକ୍ତ ନିବାସରେ। ହବିଷ କରୁଛନ୍ତି ବୋଧେ? ହଁ, ଟିକେ ଆସିଛି ଯେତେବେଳେ ଜଗନ୍ନାଥଙ୍କ ପାଦ ତଳକୁ, ଆଉ ଉଷୁନା ଭାତ ଗୋଟେ ଖାଇବା, ତେଣୁ ଅରୁଆ ଖିଆ ହେଇକି ଟିକେ ହବିଷ କରାହଉଛି। ଆଉ କେତେ ଦିନ ପୁରୀରେ ରହିଲେଣି? ଏ ରହିଲିଣି ଆଜିକି 9 ଦିନ ହେଲା। କାର୍ତ୍ତିକ ବ୍ରତ କରୁଛନ୍ତି? ହଁ। ଆଚ୍ଛା, ଏ କାର୍ତ୍ତିକ ବ୍ରତ କରିବା ପାଇଁ କାହିଁ ଆପଣଙ୍କର ଏମିତି ଇଚ୍ଛା ହେଇଗଲା? କାର୍ତ୍ତିକ ବ୍ରତ କରିବା ପାଇଁ ମୋର ଇଚ୍ଛା ସେମିତି ନୁହଁ, କିନ୍ତୁ ମୁଁ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସିଛି, ଜଗନ୍ନାଥଙ୍କ ପାଖରେ ଏତେ ଏତେ ଭକ୍ତ ସବୁ ଅଛନ୍ତି, ସେମିତି ମାନେ ମୁଁ ତ ଏମିତି ଭାବଭକ୍ତି ମୋ ପାଖରେ କିଛି ନଥାଏ। ତେଣୁ ମୁଁ ସବୁ ଦେଖି ଦେଖିକିରି ବୋଲି ବୋଧେ କିଛି ସେମାନେ ସବୁ ଯାଇକି ଉଣ୍ଡେଇ ପୁଣ୍ଡେଇକି ନେଇଯିବେ, ଆମେ ଟିକେ କିଛି ନବା। ହେଇଥିବେ ଠାକୁରଙ୍କ ପାଖରେ ଅଳି କରିକିରି ମୁଁ ଆସିକି ରହୁଛି। ମୋତେ ସେ ଜାଗା ଟିକେ ଦେଇଛନ୍ତି। ତାଙ୍କ ଜାଗାରେ ଯଦି ରହିକିରି ତାଙ୍କ ବ୍ରତ ମୁଁ ପାଳନ କରିନପାରିବି, ମୋ ଜୀବନରେ କ'ଣ ସାର୍ଥକତା ଅଛି? ଆଉ ମଣିଷ ଜୀବନ ସାର୍ଥକତା ଯଦି ପ୍ରଭୁଙ୍କର ଦର୍ଶନ ନ ମିଳେ। ଏଁ? ଆପଣ ଯେତେବେଳେ ଆଜି ଦର୍ଶନ କରିକି ଫେରିଛନ୍ତି, କ'ଣ ଅନୁଭବ? ଶୁଣନ୍ତୁ, ଆଜି ଦର୍ଶନ କରିକିରି ମୁଁ ସବୁଦିନ ଆମେ ଆସୁଥିଲୁ, ମହାପ୍ରଭୁଙ୍କୁ ଦେଖୁଥିଲୁ, ଆରାମରେ ଯାଉଥିଲୁ। ସେ ତ ଗର୍ବ ଗଞ୍ଜନ ମାନ, ତାଙ୍କର ଗର୍ବକୁ ସେ ସମ୍ଭାଳି ପାରନ୍ତିନି ବୋଲି। ଯାହା ହଉ, ପ୍ରଭୁ ଆମକୁ ଟିକେ ଦେଖା ଦେଇ ଦେଉଛନ୍ତି। ବଢ଼ିଆ ବଢ଼ିଆ କି ଦେଖା ଦେଖି କରିକି ଆସୁ, ବଢ଼ିଆ କି ବଢ଼ିଆ କିରି ଆମେ ଦେଖୁଛୁ। ଆଜି ଆସିଲି ଯେ ଯାହା ବି ହଉ ତତକତ୍ର ହେଇକି ତା ଭିତରେ ପଶିଲି। ସାହାଣ ମେଲା ହଉଥିଲା, ଦେଖିଲି। ଦେଖିକି ଯେତେବେଳେ ଫେରିଲି, ପୋଲିସ ବାଲା ମୋତେ ଆଉ ଛାଡ଼ିଲେନି। କ'ଣ କରିବି? ଗୋଡ଼ଟେ ନା ପୁରା ଫୁଲିକି ରହିଛି। ଉତ୍ତର ଦ୍ୱାର ବାଟେ ବୁଲି ବୁଲିକି ସେଠୁ ଆସିଲି ବୋଲି, ପ୍ରଭୁ ତମର ତ କରୁଣା, ତମେ ଯାହା କରିବ, ଆଉ ତମେ ଯୋଉ ବାଟେ ମୋତେ ନବ, ମୁଁ ଏଇ ବାଟେ ବାଟେ ଯିବି ଆଉ କହିକିରି ମହାପ୍ରଭୁ ମୁଣ୍ଡିଆ ମାରିକି ଆସିଲି। ତଥାପି ଏତେ କଷ୍ଟରେ ଯାଇକି ମଧ୍ୟ ଅବିକା ମୋତେ ସେ ଡାକିଲେଣି। ତେଣୁ ମୁଁ ଯାଉଥିଲି ହେରି ଏଇଠି ସବୁ ଚ୍ୟାନେଲ, ତମେ ଟିକେ ପଦେ କହିଦେଇକି ଯିବା ହାରି ତାଙ୍କର। ଆପଣ ଥରେ ଦର୍ଶନ କରି ଆଉ ଥରେ ଦର୍ଶନ କରିବାକୁ ଯାଉଛନ୍ତି? ହଁ, ଆଉ ଥରେ ଦର୍ଶନ କରି। ଯେତେ ଦେଖୁଥିଲେ କ'ଣ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେଣୁ ତାଙ୍କ ପାଖକୁ ଆସିଲେ ଏମିତି କିଏ ଜଣେ ସେ କହିବ ଯେ ମୁଁ ଯିବିନି ବୋଲିକିରି? ଆଉ ଥରେ 10 ଥର ହେଲେ ମଧ୍ୟ ସେ ଯିବ। ତାର ଯେତେ କଷ୍ଟ ହେଲେ ମଧ୍ୟ ସେ ତାର ଆଟ୍ରାକ୍ସନ୍ ପାୱାର ଅଛି ପୁରା, ସେ ଆମକୁ ଟାଣିକି ଧରିକି ପଳେଇ ଆସୁଛି। ଗୋଟେ ଅନୁଭୂତି କହୁଛି, ଶୁଣନ୍ତୁ। ମୁଁ ଦିନେ ଶୋଇଛି, ଠାକୁରଙ୍କୁ ଦେଖିନି, ଯାଇକି ଶୋଇପଡ଼ିଛି। ମୋତେ କିଏ ସେ ଜଣେ ହାତ ଧରିକି ମୋତେ ଉଠେଇ ଦେଉଛି, "ଉଠୁ, ଉଠୁ, ଉଠୁ।" ମୁଁ ଚାରିଆଡ଼କୁ ଚାହୁଁଛି କିଏ ସେ। ମୋତେ ଶୁଭୁଛି ମଙ୍ଗଳ ଆଳତୀ ଘଣ୍ଟିଟା ମୋ କାନରେ ବାଜୁଛି ବୋଲି। ମଙ୍ଗଳ ଆଳତୀ ଘଣ୍ଟି ବାଜୁଛି, କ'ଣ କ'ଣ? ମୁଁ ହତଛାରେ ଉଠିକି ଗାଧୁଆ ପାଧୁଆ କରିଦେଇ ସାଙ୍ଗେ ସାଙ୍ଗେ ଆଖି କାନ ବୁଜିକି ଧାଇଁଛି ମନ୍ଦିର। ଆଉ ମନ୍ଦିର ଯେତିକି ସେତିକି ଏଇ କାର୍ତ୍ତିକ ମାସ ହେଇନଥିଲା, ଅନ୍ୟ ମାସ ହେଇଥିଲା। ଜାଗା ଥିଲା ମୋତେ ଦେଖିବା ପାଇଁ। ମୁଁ ଯାଇକି ଠିକ୍ ଚନ୍ଦନ ଗଡ଼ି ପାଖରେ ଠିଆ ହେଲି। ସେଠି ଠାକୁରଙ୍କର ଏତିକି ଏତେ ସୁନ୍ଦର ରୂପ ଦେଖିଲି, ମଙ୍ଗଳ ଆଳତୀ ଦେଖିଲି, ମୁଁ ଏକଦମ ତନ୍ମୟ ହେଇଗଲି। ମୁଁ କହିଲି, "ଜୟ ଜଗନ୍ନାଥ ସ୍ୱାମୀ ନେତ୍ର ପଥଗାମୀ ଭବ ତୁମେ।" କେଡ଼େ ସୁନ୍ଦର ମୋତେ ଦର୍ଶନ ଦେଲେ ପ୍ରଭୁ, ମୋତେ ଡାକିକି ତମେ ଆଣିଲ ହରି। ମୁଁ ସେଠିକିନା ପଦେ ଗୀତ ଗାଇଥିଲି ତାଙ୍କୁ। କିଏ ଡାକିଲା ମତେ, କିଏ ଡାକିଲା, କିଏ ଡାକିଲା ମତେ, କିଏ ଡାକିଲା? ପାହାନ୍ତି ପହର ନିଦ ଭାଙ୍ଗି ମୋ ଗଲା, ମଙ୍ଗଳ ଆଳତୀ ଘଣ୍ଟି କାନେ ଶୁଭିଲା, କିଏ ଡାକିଲା ମତେ, କିଏ ଡାକିଲା? ଗଲି ମୁଁ ଧାଇ ଚନ୍ଦନ ଗଳି ପାଶେ ଦେଲି ଅନାଇ, ଅପୂର୍ବ ପୁଲକେ ମନ ନାଚି ମୋ ଗଲା, କିଏ ଡାକିଲା ମତେ, କିଏ ଡାକିଲା? ମହାପ୍ରଭୁଙ୍କୁ ଦେଖି ମହାପ୍ରଭୁ ନିଜେ ଉଠେଇଛନ୍ତି ଆପଣଙ୍କୁ, ମହାପ୍ରଭୁ ଦର୍ଶନ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦଉଛି। ଜୟ ଜଗନ୍ନାଥ।